ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ସବ୍ୟସାଚୀ ମହାନ୍ତି ଏବଂ ଲୋକପ୍ରିୟ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ଯେ କି 2020 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ସବ୍ୟସାଚୀ ମହାନ୍ତି ତାଙ୍କ ପ୍ରଥମ ସ୍ତ୍ରୀଙ୍କୁ ଡିଭୋର୍ସ ଦେଇସାରିଲା ପରେ ଅର୍ଚ୍ଚିତା ସାହୁଙ୍କୁ ବିବାହ କରିଛନ୍ତି। ଏହା ପଛର କାରଣ କ'ଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଜଣାଇବୁ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ବହୁତ ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସବ୍ୟସାଚୀ ମହାନ୍ତି କାମ କରିଆସୁଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କର ପ୍ରଥମ ଫିଲ୍ମର ନାଁ ହେଉଛି ଫିଲ୍ମ ମାଇ ଲଭ୍। ସେଇ ଫିଲ୍ମ ଜରିଆରେ ଦର୍ଶକମାନଙ୍କ ଠାରୁ ଖୁବ୍ ଲୋକପ୍ରିୟତା ହାସଲ କରିପାରିଥିଲେ ସବ୍ୟସାଚୀ ମହାନ୍ତି। ଏହି ଫିଲ୍ମ ପରେ ସବ୍ୟସାଚୀ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି। ସବ୍ୟସାଚୀ ମହାନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟ 100ରୁ ଅଧିକ ଫିଲ୍ମ କରିସାରିଲେଣି। ସବ୍ୟସାଚୀ ତାଙ୍କ ପ୍ରଥମ ସ୍ତ୍ରୀକୁ କଲେଜ ବେଳରୁ ହିଁ ଭଲ ପାଇ ବିବାହ କରିଥିଲେ। ବିବାହ ପରେ ସବ୍ୟସାଚୀ ଏବଂ ତାଙ୍କ ପ୍ରଥମ ସ୍ତ୍ରୀ କିଛି ଦିନ ପାଇଁ ଭଲ ସମ୍ପର୍କ ଥିଲା। କୌଣସି ଏକ କାରଣରୁ ସବ୍ୟସାଚୀ ଏବଂ ତାଙ୍କ ପ୍ରଥମ ସ୍ତ୍ରୀ ରଶ୍ମିତାଙ୍କର ଡିଭୋର୍ସ ହୋଇଯାଇଥିଲା। ତାପରେ ସବ୍ୟସାଚୀ ମହାନ୍ତି ଅର୍ଚ୍ଚିତାଙ୍କୁ ସୁଟିଂ ସେଟ୍ରୁ ହିଁ ଭଲ ପାଇ 2020 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସବ୍ୟସାଚୀ ଆଉ ଅର୍ଚ୍ଚି ଦୁଇ ଜଣ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି। ତାଙ୍କ ଫିଲ୍ମ ଦେଖି ଦର୍ଶକମାନେ ତାଙ୍କୁ ଖୁବ୍ ସାରା ଭଲ ପାଇବା ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅର୍ଚ୍ଚିତା ସାହୁ କେମିତି ଲାଗନ୍ତି ଆଉ ସବ୍ୟସାଚୀ ମହାନ୍ତି ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତାଙ୍କ ଅଭିନୟ ଦେଖିବାକୁ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।